ଚାଲନ୍ତୁ ଆଜି ଦୋସା ବନେଇବା। ପ୍ରଥମେ ଗୋଟେ କରେଇଟାକୁ ବସେଇକି ମୁଁ ସେଥିରେ 1 କପ୍ ବୁଟ ଡାଲି ଦେଇଛି, 10-12ଟି କାଜୁ ଦେଇଛି, ଅଧ କପ୍ ବାଦାମ ଦେଇଛି, 2ଟା କଞ୍ଚା ଲଙ୍କା, 1 ଶୁଖିଲା ଲଙ୍କା, ଖଣ୍ଡେ ଅଦା ଏଥିରେ ଦେଇ ଦେଉଛି। ଅବିକା ଆକୁ ଦେଇକି ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବି, ଯାହାଫଳରେ ଏହାର କଞ୍ଚା ସ୍ମେଲ୍ ଗୁଡ଼ାକ କଟିଯିବ। ମୁଁ ସେଥିପାଇଁ ଅଳ୍ପ ଟିକେ ତେଲ ପକାଉଛି, ଆ ଦେହରେ ଅଧିକ ତେଲ କିଛି ଆବଶ୍ୟକ ନାହିଁ। ଆଉ ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ସାଇଡ଼୍ରେ ରଖିଛି, ଆକୁ ମଧ୍ୟ ଏଇ ଭଜା ଦିହରେ ପଡ଼ିବ। ପ୍ରଥମେ ବୁଟ ଡାଲିଟାକୁ ମୁଁ ଭଲ ଭାବରେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଉଛି। ଦେଖନ୍ତୁ ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି ବୁଟ ଡାଲିର। ମୁଁ ଏଇ ସମୟରେ ଫାଳେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ନଡ଼ିଆ ଦେଲା ପରେ ଆକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଭାଜିବେ। ଯେହେତୁ ପୁରା ଆଞ୍ଚଟା ଲୋରେ ଥିଲା, ସେଥିପାଇଁକି ମୁଁ ୟାକୁ ପାଖାପାଖି 10 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଭାଜିଥିଲି। ତାପରେ ଗୋଟେ ମିକ୍ସିକୁ ଦେଇକି ଟିକେ ବାଟିଦେଲି। ତାପରେ 4 ଚାମଚ ଖଣ୍ଡେ ଦହି ଏଥିରେ ଆଡ଼୍ କରୁଛି। ଆବଶ୍ୟକ ମୁତାବକ ଲୁଣ ମଧ୍ୟ ମୁଁ ଏଥିରେ ଚଟଣିରେ ପକାଇ ସାରିଛି। ଦେଖନ୍ତୁ ଚଟଣି ବାଟି ସାରିଲିଣି, ତାକୁ ଗୋଟେ ଜାଗାକୁ ବାହାର କରିକି କରେଇରେ କିଛି ତେଲ ଦେଇ ଦେଉଛି। ତାପରେ ତେଲ ଗରମ ହେଲା ପରେ 1 ଚାମଚ ସୋରିଷ ଦେଉଛି, 3ଟା ଶୁଖିଲା ଲଙ୍କା, କିଛି ଭୃଷୁଙ୍ଗା ପତ୍ର ପକାଉଛି। ଆଉ ଭୃଷୁଙ୍ଗା ପତ୍ର ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ଫ୍ଲେମ୍ଟାକୁ ଅଫ୍ କରିକି ସେଥିରେ ମୁଁ ହାଫ୍ ଚାମଚ ଭଳିଆ ହେଙ୍ଗୁ ଏଥିରେ ଆଡ଼୍ କରିଦେବି। ଛୋଟ ଚାମଚରେ ମୁଁ ହାଫ୍ ଚାମଚ ପକାଇଛି, ଆପଣ ଅଳ୍ପ ହେଙ୍ଗୁ ଆଡ଼୍ କରିବେ। ମୁଁ ଏଇ ସମୟରେ ଫ୍ଲେମ୍ଟାକୁ ଅଫ୍ କରିଦେଇଥିଲି, ନହେଲେ ହେଙ୍ଗୁ ତକ ପକାଇଲା ପରେ ପୋଡ଼ିଯିବ ହେଙ୍ଗୁ। ତାପରେ ଚଟଣି ଦିହକୁ ମୁଁ କାଢ଼ି ଦେଉଛି। ଚଟଣିଟା ହେଇସାରିଲାଣି। ତାପରେ ମୁଁ 1 ଚାମଚ ଭଳିଆ ଏଥିରେ, ଛୋଟ ଚାମଚରେ 1 ଚାମଚ ଏଠି ବିଟ ଲୁଣ ଆଡ଼୍ କରୁଛି। ବିଟ ଲୁଣଟା ଆପଣମାନେ ଆଡ଼୍ କରିକି ଦେଖନ୍ତୁ, ଚଟଣିର ଫ୍ଲେଭର୍ ବହୁତ ହି ଭଲ ଆସିବ। ଦେଖନ୍ତୁ ଚଟଣିଟା ହେଇଗଲା। ଆକୁ ସାଇଡ଼୍ରେ ରଖିକି ପିଆଜ ଟମାଟୋକୁ ମୁଁ ଚପ୍ କରିକି ରଖିଛି। କରେଇରେ କିଛି ତେଲ ଦେଇକି ତାପରେ ପିଆଜ ଟମାଟୋକୁ ଏଥିରେ ପକାଇଦେବି। ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଟମାଟୋକୁ ମୁଁ ଏଠି ଚପ୍ କରିକି ନେଇଥିଲି, ତାକୁ ଏଥିରେ ପକାଇ ଦେଉଛି। ଇଏ ସାଙ୍ଗେ ସାଙ୍ଗେ ମେଲ୍ଟ ହେବା ପାଇଁ ମୁଁ ଅଳ୍ପ ଲୁଣ ଏଥିରେ ଆଡ଼୍ କରିଦେବି। ଲୁଣ ଆଡ଼୍ କଲାବେଳେ ଆପଣ ମନେ ରଖନ୍ତୁ ଫ୍ଲେମ୍ଟାକୁ ଟିକିଏ ଲୋରେ ରଖିଦେବେ। ତାପରେ ହଳଦୀ ପାଉଡ଼ର କିଛି ଦେଇ ଦେଉଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇ ଦେଉଛି ଏଥିରେ। ତାପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଆପଣ ଚାହିଁଲେ ଲଗାତାର ଚଲେଇ ପାରିବେ, ନଚେତ୍ ଟିକେ ନାକୁ ଛାଡ଼ି ଦେଇପାରିବେ ମଝିରେ। ଦେଖନ୍ତୁ ପିଆଜ ଟମାଟୋ ମେଲ୍ଟ ହେଲା ପରେ ମୁଁ ଏଥିରେ କିଛି କରି ପାଉଡ଼ର ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଚିକେନ୍ ମସଲା କିମ୍ବା ମଟନ୍ ମସଲା ମଧ୍ୟ ପକାଇ ପାରିବେ। ତାକୁ ଦେଇକି ଭଲ ଭାବରେ ମୁଁ କଷେଇ ଦେଉଛି। ତାପରେ 3ଟା ଖଣ୍ଡେ ଆଳୁକୁ ମୁଁ ଗ୍ରେଟ୍ କରିଦେଇଥିଲି। ଦେଖନ୍ତୁ ଆଳୁରେ କିଛି ବି ଜିନିଷ ମିଶେଇନି, ଯେହେତୁ ଗାଜର ବିଟ୍ ମୁଁ ପ୍ରଥମେ ଗ୍ରେଟ୍ କରିଥିଲି, ତାପରେ ଆଳୁଟାକୁ ଗ୍ରେଟ୍ କରିଥିଲି, ସେଥିପାଇଁ ଆଳୁର କଲର୍ ଏଇ ଟାଇପ୍ର ହେଇଛି। ଆଳୁ ଅଳ୍ପ କଷେଇ ହେଇଗଲା ପରେ ସେଥିରେ ଗାଜର ଆଉ ବିଟ୍କୁ ମୁଁ ଗ୍ରେଟ୍ କରି ରଖିଥିଲି, ତାକୁ ମଧ୍ୟ ମିଶେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷେଇବି। ଯେହେତୁ ଗାଜର ବିଟ୍ଟା କଞ୍ଚା ଦେଇଛି, ଲୋ ଫ୍ଲେମ୍ରେ ଆମେ ତାକୁ କଷେଇବା ଭଲ ଭାବରେ, ଯାହାଫଳରେ ଗାଜର ବିଟ୍ ଭଲ ଭାବରେ ସିଝିଯିବ। ଦେଖନ୍ତୁ ଏଠି ସବୁତକ ଗାଜର ବିଟ୍ ଦେଖନ୍ତୁ ଭଲ ଭାବରେ ଆଳୁ ସହିତ ମିଶିଗଲାଣି, ଆଉ ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାପରେ ଏଇ ସମୟରେ ମୁଁ କରେଇରେ ଟିକେ ଆଳୁ ତାକୁ ସାଇଡ଼କୁ ରଖିକି ଅଳ୍ପ ଟିକେ ତେଲ ଦେଇ ଦେଉଛି ମଝିରେ। ତାପରେ କିଛି ପଞ୍ଚୁ ଫୁଟଣ ଏଥିରେ ପକାଇ ଦେଉଛି। ତେଲ ଗରମ ହେଲା ପରେ ପଞ୍ଚୁ ଫୁଟଣ ଦେଲା ପରେ ଆଉ କିଛି ଭୃସୁଙ୍ଗା ପତ୍ର ଏଥିରେ ଆଡ଼୍ କରିଦେବି ମୁଁ। ଦେଖନ୍ତୁ, ଫୁଟଣ ଗୁଡ଼ାକ ଫୁଟିଗଲାଣି। ଏଥରକ ଭୃସୁଙ୍ଗା ପତ୍ର ଦେଇକି ଆକୁ ମଧ୍ୟ ଟିକେ ଏପଟ ସେପଟ କରିକି ତାପରେ ଆଳୁଟାକୁ ଭଲ ଭାବରେ ୟା ଦେହରେ ମିଶାଇ ଦେବି। ଆପଣ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ପଞ୍ଚୁ ଫୁଟଣ, ଭୃସୁଙ୍ଗା ପତ୍ର ଦେବା ଦ୍ୱାରା ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ଭଲ ଆସିବ। ଆଉ ଦୋସାର ବ୍ୟାଟର୍ ମୁଁ ଅଲରେଡ଼ି ତିଆରି କରିକି ରଖିଥିଲି। ଆଗରୁ ବି ମୋ ମିତାଲି କିଚେନରେ ମୁଁ ଅପଲୋଡ଼ କରିଛି ଦୋସା ବ୍ୟାଟର୍ର ଭିଡ଼ିଓ। ଆପଣ ଚାହିଁଲେ ଫୁଲ୍ ଭିଡ଼ିଓ ସେଠି ଦେଖିପାରିବେ। ତାୱାଟାକୁ ଭଲ ଭାବରେ ଗରମ କଲା ପରେ ଅଳ୍ପ ଟିକେ ତେଲ ବୁଲେଇ ଦେଇଥିଲି ମୁଁ। ତାପରେ ଦୋସା ବ୍ୟାଟର୍ଟାକୁ ଦେଇକି ମୁଁ ତାକୁ ଟିକେ ସମୟ ଛାଡ଼ିଦେବି। ତାପରେ ଆଉ କିଛି ତେଲ ଦେଇ ଦେଉଛି ଉପରୁ। ଦେଖନ୍ତୁ, ହେଇଗଲାଣି। ଏଥରକ ମସଲା ଷ୍ଟଫିଂଟା ଆମେ କରିଥିଲେ, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ମୋ ଚ୍ୟାନେଲରେ ମୁଁ ଆଗରୁ ଅପଲୋଡ଼ ବି ମଧ୍ୟ କରିଥିଲି ମୋ ମିତାଲି କିଚେନରେ। ଆପଣମାନେ ସେଠୁ ସମ୍ବର ରେସିପିର ଭିଡ଼ିଓ ବି ପାଇପାରିବେ। ତାପରେ କିଛି ପିଆଜ ଏଥିରେ ଦେଇଦେଉଛି ଉପରୁ। ଦେଇକି ତାକୁ ଭଲ ଭାବରେ ମୁଁ ଫୋଲ୍ଡ କରିଦେଉଛି। ଫୋଲ୍ଡ କଲା ପରେ ଟିକେ ନାକୁ 1 ମିନିଟ୍ ପାଇଁ ମୁଁ ତାକୁ ଗରମ ତାୱା ଉପରେ ରଖିକି ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।